ହ୍ୟାଲୋ ଡିଅ ଷ୍ଟୁଡ଼େଣ୍ଟ ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ପାଠ ନମ୍ବର ପାଞ୍ଚ କରିବା ବିଷ ନା ହେଉଛି କ୍ରିକେଟ ଖେଳ କ୍ରିକେଟ ଖେଳ ଖରାଦିନ ସରି ଆସୁଥାଏ ବର୍ଷା ନଥାଏ ଅସହ୍ୟ ଗରମ ପର୍ବତ ପାଖ ପଡ଼ିଆରେ ବିଲୁଆ ଠେକୁଆ ବସିଥିଲେ ହେଲା ପିଲେ କ୍ରିକେଟ୍ ଖେଳ ଉପରେ ଆଲୋଚନା କରୁଥିଲେ ଦେଖ ବିଲୁଆ ଆଉ ଠେକୁଆ କେମିତି କ୍ରିକେଟ୍ ଖେଳେ ହେବ ସେ ବିଷୟରେ ଆଲୋଚନା କରୁଥିଲେ ବିଲୁଆ କହିଲା ଠେକୁଆ ଭାଇ ଆମେ ଟିକେ କ୍ରିକେଟ ଖେଳ ଖେଳିବା ନାହିଁ ହେଲା ପିଲେ ଠେକୁଆ ତା କଥାରେ ହଁ କହିଲା ହେଲା ସେମାନେ ସ୍ଥିର କଲେ କ୍ରିକେଟ୍ ଖେଳ ଖେଳିବେ ବୋଲି ଖେଳ ପୂର୍ବରୁ ସଭାଟିଏ ବସିଲା ଗାତରେ ରହୁଥିବା ମୂଷା ସାପକୁ ବିଲୁଆ ଖବର ଦେଲା ପଥର ଖୋଲ ଭିତରେ ରହୁଥିବା ବାଘ ଭାଲୁକୁ ବି ଡକାଗଲା ଗଛ କରଡ଼ରେ ରହୁଥିବା ଶାଗୁଣା ପେଚା କାଠଣା ଆଦି ଆଦି ପଶୁପକ୍ଷୀମାନଙ୍କୁ ମାଙ୍କଡ଼ ଖବର ଦେଲା ପାଣିରେ ଥିବା ଜୀବ ବେଙ୍ଗ କଇଁଛ ମଗର ଚିଙ୍ଗୁଡ଼ି କଙ୍କଡ଼ା ଖବର ଦେଲା ସଭା ବସିଲା ଖେଳ ଦିନ ଠିକ୍ ହେଲା ବିଲୁଆ ଗୋଟିଏ ଦଳର କ୍ୟାପ୍ଟେନ୍ ଅନ୍ୟ ଦଳର କ୍ୟାପ୍ଟେନ୍ ହେଲା ଠେକୁଆ ଦୁଇ ଦଳ ବଛା ହେଲା ଗୋଟିଏ ଦଳର କ୍ୟାପ୍ଟେନ୍ ବୁଲୁଆ ଅନ୍ୟ ଦଳର କ୍ୟାପ୍ଟେନ୍ କିଏ ହେଲା ଠେକୁଆ ଖାଇବା ପାଇଁ ବିସ୍କୁଟ ଓ ସରବତର ଯୋଜନା ହେଲା ଭାଲୁ କହିଲା ବିଜୟ ଦଳକୁ କ'ଣ ପୁରସ୍କାର ଦେବା ଯିଏ ଜିତିବ ସେ କ'ଣ ପ୍ରାଇଜ୍ ପାଇବ ହାତୀ କହିଲା ଦର୍ପଣ ଦେବା କ'ଣ ପ୍ରାଇଜ୍ ହେଲା ଦର୍ପଣ ଯିଏ ଜିତିବ ତାକୁ ଦର୍ପଣୀ ଦେବେ ହେଲା ପିଲେ ତା ସରବତ ତିଆରି କରିବା ପାଇଁ କହିଲା ଭାଲୁ ବିସ୍କୁଟ ଦର୍ପଣ କିଣିବାର ଦାୟିତ୍ୱ ନେଲା ମନେ ରଖ କିଏ ସର୍ବତ ଦାୟିତ୍ୱ ନେଲା ନା ଘର ଛଟିଆ ଆଉ ବିସ୍କୁଟ ଦର୍ପଣର ଦାୟିତ୍ୱ ନେଲା ଭାଲୁ ମୂଷା ବ୍ୟାଟ ତିଆରି କଲା ତାକୁ କାଠ ଅଣା ଚଢ଼େଇ ସାହାଯ୍ୟ କଲା ବଣି ଆଣିଲା କ'ଣ ବଲ୍ ଆଣିଲା ବଣି ଦୁଇ ଦଳର ଦୁଇ ଦଳ ଜୋର୍ସୋରରେ ଖେଳ ଅଭ୍ୟାସ କଲେ ପ୍ରତିଦିନ ବ୍ୟାୟାମ କଲେ ଖେଳ ଖେଳ ଦିନ ସକାଳୁ ଭାଲୁ ସ୍କୁଟର ଧରି ବିସ୍କୁଟ ଓ ଦର୍ପଣ ଆଣିବାକୁ ଗଲା ଠେକୁଆ ଦଳ ବୋଲିଂ କଲେ ବିଲୁଆ ଦଳ ବ୍ୟାଟିଂ କଲେ ଅନ୍ୟମାନେ ଖେଳ ଦେଖିଲେ ପ୍ରଥମ ବଲ୍ରେ ବିଲୁଆ ଦଳର ଜଣେ ଲୋକ ଜଣେ ଆଉଟ୍ ହେଇଗଲା ହେଲା ପିଲେ ପ୍ରଥମ ଯେଉଁ ବଲ୍ ଫିକା ହେଲା ଜଣେ ଆଉଟ୍ ହେଇଗଲା ଠେକୁଆ ଦଳ ଓ ଅନ୍ୟମାନେ ଖୁସିରେ ତାଳି ମାରିଲେ ବାଧ୍ୟ ବଜାଇଲେ ଆଉ ଗୋଟେ ବଲ୍ରେ ବିଲୁଆ ଦଳରୁ ଜଣେ ମାରିଲା ଛକା ମାରିଦେଲା ହେଲା ପିଲେ ବଲ୍ଟି ଯାଇ ସିଧା ପଡ଼ିଲା କେଉଁଠି ଗାତରେ ସାପ ଗାତ ଭିତରୁ ବଲ୍ ଆଣିଲା କିଏ ବଲ୍ ଆଣିଲା ସାପ ବଲ୍ ଆଣିଲା ଖେଳ ସରି ଆସୁଥାଏ ଭାଲୁର ଦେଖା ନଥାଏ ହେଲା ଭାଲୁର ଦେଖା ନଥାଏ ଘର ଚଟିଆ ତାକୁ ଖୋଜିବାକୁ ଗଲା ଠେକୁଆ ଦଳ ଛଅ ୱିକେଟ୍ରେ ଖେଳ ଜିତିଲେ କିଏ ଜିତିଲେ ନା ଠେକୁଆ ଦଳ ଖୁସିରେ ଗୀତ ଗାଇଲେ ବାଦ୍ୟ ବଜାଇଲେ ତାପରେ ଅନ୍ୟମାନେ ନିଜ ନିଜ ଘରକୁ ଫେରିଲେ ଲାପିଲେ ଏଇଠି ବିଷୟଟି ଆମର ସରିଯାଇଛି ଏକ ନମ୍ବର କ ଖେଳ ପୂର୍ବରୁ ବିଲୁଆ ଓ ଠେକୁଆ କାହିଁକି ସଭା ଡାକିଲେ ନା ଖେଳ ପୂର୍ବରୁ ବିଲୁଆ ଓ ଠେକୁଆ ସଭା ଡାକିଲେ କାରଣ ଖେଳ ବିଷୟରେ ଆଲୋଚନା କରିବା ପାଇଁ ତାପରେ ଖ ସଭାରେ କେଉଁ ସବୁ କଥା ଆଲୋଚନା କଲେ ସଭାରେ କ୍ରିକେଟ ଖେଳ ବିଷୟରେ ଆଲୋଚନା କଲେ କିଏ କେଉଁ ବିଷୟରେ ଦାୟିତ୍ୱ ନେବ ସେ ବିଷୟରେ ଆଲୋଚନା କଲେ ଗ ଭାଲୁକୁ କେଉଁ ଦାୟିତ୍ୱ ଦିଆଗଲା ଭାଲୁକୁ ବିସ୍କୁଟ ଏବଂ ଦର୍ପଣର ଦାୟିତ୍ୱ ଦିଆଗଲା ଘ କେଉଁ ଦଳ ଜିତିଲେ কেউ দল খেলরে জিলে আমি পড়িলে কন। ঠেকুয়া দল খেলরে জিটিলে হল পেল দুই নম্বর ঠিক ভাব পড় চালু পেলে পড়া পুরস্কার বিস্কুট, তিরস্কার আসকা সকুটর দর্পণ পর্বত পূর্ব সরবত বর্ষা বিদ্যালয়, পদ্য খাদ্য ব্যায়াম কণটা ব্যাম তিন নম্বর পড় ও লেখ পিলা তিন নম্বর যা লেখা হইচ আমি দেখি দেখি লেখা হলো স্কেল স্কুল নমস্কার পুরস্কার সত্য অভ্যাস গদ্য राज्य वर्ष सर्प गर्व पर्व पहिले जहाज लेखाहे ता देखिक तुमे लेखिव चारि नम्बर ठिक जगा रेप य फला ए स्कुक्खेर लगाइ शब्द गढ पे देखा सङ् देहै मझे र लेखाहे कन् हे एटा संस्कार केप ବିସର୍ଜନ ହେଲା ବିଷ ଜରେ ଜନ କାର୍ଯ୍ୟ ଜରିୟଫଳାରେ କାର୍ଯ୍ୟ ସୈନ୍ୟ ନରେୟ ଫଳାନ ସତ୍ୟ ତରେୟ ଫଳାତ୍ୟ ସତ୍ୟ ନମ ଏଇଟା କ'ଣ ହେବ ନମସ୍କାର ଗର୍ବ ବରେ ଫେଲା ଏଇଟା ହେବ କ'ଣ ବିଲେ ନା ସଂସ୍କାର ଆଉ ଏଇଟା ନମସ୍କାର ହେଲା ବିଲେ ପାଞ୍ଚ ନମ୍ବର ପଢ଼ ଏପରି ନିଜ ମନରୁ ଦୁଇ ଧାଡ଼ି ଲେଖ ପିଲେ କ'ଣ ଅଛି ଦେଶ ସୀମା ଯୋଗେ ସୈନ୍ୟ ଜୀବନକୁ କରେ ଧନ୍ୟ ଗର୍ଜନ କରି ବର୍ଷାରାଣୀ ପର୍ବତ ପରେ ବର୍ଷେ ପାଣି ହେଲା ଭଲ କର୍ମେ କଲେ ମିଳେ ପୁରସ୍କାର ଗୁରୁଜନେ ସଦା କର ନମସ୍କାର ହେଲା ପିଲେ ପାଞ୍ଚ ନମ୍ବର ପିଲେ ପଢ଼ ଏପରି ନିଜ ମନରୁ ଦୁଇ ଧାଡ଼ି ଲେଖ କ'ଣ ଅଛି ଦେଶ ସୀମା ଜଗେ ସୈନ୍ୟ ଜୀବନକୁ କରେ ଧନ୍ୟ ଗର୍ଜନ କରି ବର୍ଷାରାଣୀ ପର୍ବତ ପରେ ବର୍ଷା ପାଣି ହେଲା ଭଲ କର୍ମେ କଲେ ମିଳେ ପୁରସ୍କାର ଗୁରୁଜନେ ସଦା କର ନମସ୍କାର କ'ଣ ଆମେ ଲେଖିବା ପିଲେ ସତ୍ୟ କୁହ ସର୍ବଦା ଜୀବନେ ଆସୁ ଯେତେ ବାଧା ଛଅ ନମ୍ବର ବିଲୁଆ କାହା କାହାକୁ ସଭାକୁ ଡାକିଥିବ ନା ବିଲୁଆ ସାପ ଗାତରେ ରହୁଥିବା ସାପ ଏବଂ ମୂଷାକୁ ଖବର ଦେଇଥିଲା ହେଲା ବିଲେ ସାତ ନମ୍ବର କଙ୍କଡ଼ା କେଉଁମାନଙ୍କୁ ସଭାକୁ ଆଣିବା ପାଇଁ ଖବର ଦେଲା ନା କଙ୍କଡ଼ା ପାଣିରେ ରହୁଥିବା ଜୀବ ଯେପରି କଇଁଛ ମଗର ଚିଙ୍ଗୁଡ଼ିକୁ ସଭାକୁ ଆସିବା ପାଇଁ ଖବର ଦେଲା ହେଲା ପିଲେ ଆଠ ନମ୍ବର ବିଜୟ ଦଳକୁ ତୁମେ କି ପ୍ରକାର ପୁରସ୍କାର ଦେଇଥାନ୍ତ ସାଙ୍ଗମାନଙ୍କ ସହ ଆଲୋଚନା କର ଆମେ ବିଜୟ ଦଳକୁ ଗୋଟିଏ ଟ୍ରଫି ଦେଇଥାନ୍ତୁ ହେଲା ପିଲେ ନଅ ନମ୍ବର ସାପ କାହିଁକି ଗାତ ଭିତରୁ ବଲ୍ ଆଣିଥିବ କାରଣ ସାପ ଗାତରେ ରୁହେ ତେଣୁ ଗାତ ଭିତରୁ ବଲ୍ ଆଣିବାକୁ ଗଲା ଦଶ ନମ୍ବର ଭାଲୁ କାହିଁକି ଠିକ୍ ସମୟରେ ପହଞ୍ଚି ପାରିନଥିବ କାରଣ ଭାଲୁର ସ୍କୁଟର୍ ଖରାପ ହୋଇଯିବାରୁ ଭାଲୁ ଠିକ୍ ସମୟରେ ପହଞ୍ଚି ପାରିନଥିବ ହେଲା ପିଲେ ଏଗାର ନମ୍ବର ଚିତ୍ର ଦେଖି ଖାଲି ଜାଗାରେ ତ ଆମର ନାମ ଲେଖିବା ପିଲେ କହିଲ ଏଇ ଚିତ୍ରଟା କ'ଣ ନା କ'ଣ ସ୍କୁଟର ଏଇଟା ବିସ୍କୁଟ ହେଲା ଏଇଟା ପିଲେ ସୂର୍ଯ୍ୟ ପିଲା ଏଇ ଚିତ୍ରଟା ନା ସୈନ୍ୟ এইটা জ কোন কিন্ন দেখি পর্বত এই চিত্রটা হচ্ছে কোন মেঘ হল পিল্লে এইভাবে ভাবে তুমি মানে চিত্রক দেখি তার লেখিব এইটি ভিডিওটি যাইছি আশা করুচি নিশ্চিন্ত ভাবে লাগিব। লাগবে তেম ভিডিও লাইক শেয়ার এন্ড সাবস্ক্রাইব থ্যাঙ্ক ইউ ফর ওয়াচ